ନମସ୍କାର। ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ସାମ୍ପ୍ରତିକ ସମାଜରେ ପିତା ଓ ମାତାଙ୍କ ଗୁରୁତ୍ୱ ସମ୍ବନ୍ଧୀୟ ଏହି ଲେଖାଟି ଆପଣମାନଙ୍କର ମନକୁ ସ୍ପର୍ଶ କରିବ ବୋଲି ମୋର ଆଶା ତଥା ବିଶ୍ୱାସ। ଯଦି ଏହି ଲେଖାଟି ଆପଣମାନଙ୍କର ମନକୁ ସ୍ପର୍ଶ କରେ, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତେ ଶବ୍ଦ ସୃଷ୍ଟି ହୋଇଛି, ସେଗୁଡ଼ିକ ମଧ୍ୟରୁ କେବଳ ଦୁଇଟି ଶବ୍ଦର ପରିସର ଅତ୍ୟନ୍ତ ବ୍ୟାପକ ଅଟେ। ସେହି ଦୁଇଟି ଶବ୍ଦ ହେଉଛି ବାପା ଓ ମା। ବାପା ଶବ୍ଦଟି ଦୁଇଟି ଅକ୍ଷର ଯଥା ବା ଏବଂ ପାର ମିଶ୍ରଣରୁ ସୃଷ୍ଟି। ବାର ଅର୍ଥ ହେଉଛି ବାୟୁ ଏବଂ ପାର ଅର୍ଥ ହେଉଛି ପାଣି। ଦୁନିଆରେ ବାୟୁ ଏବଂ ପାଣି ବ୍ୟତୀତ ଯେପରି କୌଣସି ପ୍ରାଣୀ ବଞ୍ଚିପାରିନଥାଏ, ଠିକ୍ ସେମିତି ବାପା ହେଉଛି ଏମିତି ଏକ ଶବ୍ଦ, ଯାହା ବ୍ୟତୀତ ସନ୍ତାନର ସୃଷ୍ଟି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭବ ପରି ମନେ ହୁଏ। ସେହିପରି ମା ଶବ୍ଦଟି ମାଟି, ପୃଥିବୀ, ଧରିତ୍ରୀ ଇତ୍ୟାଦି ଶବ୍ଦର ପ୍ରତିଶବ୍ଦ ଅଟେ। ଯେମିତି ପୃଥିବୀ ବା ଧରିତ୍ରୀ ଉପରେ କେତେ ପଦାଘାତ କଲେ ମଧ୍ୟ ସେ ଆମ ଉପରେ ବିରକ୍ତି ଭାବ ପ୍ରକାଶ ନ କରି ଆମକୁ ନିଜର ବୋଲି ଭାବି ନିଜ କୋଳରେ ଆଶ୍ରୟ ଦେଇଥାଏ, ଠିକ୍ ସେମିତି ଯିଏ ଆଜୀବନ ନିଜର ସନ୍ତାନ ସନ୍ତତିମାନଙ୍କୁ ନିଜର ପଣତ କାନିର ଆଢ଼ୁଆଳ ତଳେ ରଖି ସଂସାରର ସବୁ ସୁଖ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାଏ, ସେ ହେଉଛନ୍ତି ମା। ନିଜେ ଭୋକ ଉପବାସରେ ରହି ନିଜ ସନ୍ତାନକୁ ଖାଇବାକୁ ଦେବାରେ ଯିଏ ଅତ୍ୟନ୍ତ ଆନନ୍ଦ ଉପଲବ୍ଧି କରିଥାଏ, ସେ ହେଉଛନ୍ତି ମା। ନିଜେ ଚିରା ପିନ୍ଧି ନିଜ ସନ୍ତାନମାନଙ୍କୁ ରାଜା ବେଶରେ ଦେଖିବା ପାଇଁ ଯିଏ ଚାତକ ପରି ଚାହିଁ ରହିଥାନ୍ତି, ସେ ହେଉଛନ୍ତି ମା। ଯିଏ ଅଧରାତ୍ରି ପର୍ଯ୍ୟନ୍ତ ସନ୍ତାନର ଫେରିବା ବାଟକୁ ଅନାଇ ଅନାଇ ଦାଣ୍ଡ ବରଣ୍ଡରେ ଢୁଙ୍କୁରାଇ ଶୋଇପଡ଼ିଥାଏ, ସେ ହେଉଛନ୍ତି ମା। ସନ୍ତାନଟିଏ ରୋଗାକ୍ରାନ୍ତ ହେଲେ ଯିଏ 33 କୋଟି ଦେବାଦେବୀଙ୍କ ପାଖରେ ଲୁହ ଗଡ଼ାଇ ନିଜ ସନ୍ତାନର ଆଶୁ ଆରୋଗ୍ୟ କାମନା କରିଥାଏ, ସେ ହେଉଛନ୍ତି ମା। ସନ୍ତାନଟି ପରିଣତ ବୟସରେ ପଦାର୍ପଣ କଲେ ମଧ୍ୟ ଯିଏ ତାକୁ ମୋର କୁନି ପିଲା ବୋଲି ସମ୍ବୋଧନ କରିଥାନ୍ତି, ସେ ହେଉଛନ୍ତି ମା। ଠିକ୍ ସେହିପରି ଯାହା ପାଇଁ ନିଜ ମାଆର ମସ୍ତକର ସିନ୍ଥି ସିନ୍ଦୁରରେ ଜାଜୁଲ୍ୟମାନ ହୁଏ, ସେ ହେଉଛନ୍ତି ବାପା। ନିଜ ସନ୍ତାନମାନଙ୍କ ଲୁହ ଦେଖି ଯାହାର ଆଖିରୁ ସ୍ୱତଃପ୍ରବୃତ୍ତ ଭାବରେ ଲହୁ ନିର୍ଗତ ହୋଇଯାଇଥାଏ, ସେ ହେଉଛନ୍ତି ବାପା। ନିଜ ସୁଖକୁ ଜଳାଞ୍ଜଳି ଦେଇ ନିଜ ସନ୍ତାନମାନଙ୍କ ସୁଖ ପାଇଁ ଯିଏ ଅନବରତ ପ୍ରୟାସ ଜାରି ରଖିଥାନ୍ତି, ସେ ହେଉଛନ୍ତି ବାପା। ନିଜ ସନ୍ତାନମାନଙ୍କୁ ନିଜ ପିଠିରେ ସବାର କରି ଯିଏ ଘୋଡ଼ା ଚାଲି କରି ପିତୃତ୍ୱର ଆନନ୍ଦ ଉପଲବ୍ଧି କରିଥାନ୍ତି, ସେ ହେଉଛନ୍ତି ବାପା। ଯାହା ପାଇଁ ସନ୍ତାନ ସନ୍ତତିମାନେ ନିର୍ଭୟ, ନିର୍ଭୀକ ତଥା ବିନା ଦ୍ୱିଧାରେ ପୃଥିବୀର ଯେକୌଣସି ଭାଗରେ ମୁକ୍ତ ବିହଙ୍ଗ ପରି ଭ୍ରମଣ କରିବାର ସାହସ କରିପାରିଥାନ୍ତି, ସେ ହେଉଛନ୍ତି ବାପା। ପ୍ରକୃତରେ କହିବାକୁ ଗଲେ ପୌରାଣିକ, ଆଧୁନିକ, ବୈଜ୍ଞାନିକ ଆଦି ପ୍ରତ୍ୟେକ ଯୁଗରେ ଉଭୟ ବାପା ଓ ମା ଦୁଇଟି ଶବ୍ଦର ସ୍ୱତନ୍ତ୍ରତା ରହିଥିବାର ବେଶ ଅନୁମାନ କରାଯାଇଥାଏ। ଏହି ସୃଷ୍ଟି, ଏହି ସଂରଚନା ସତେ ଯେମିତି ଏହି ଦୁଇଟି ଶବ୍ଦ ବିନା ମୂଲ୍ୟହୀନ ମନେ ହୁଏ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଅନୁମାନ କଲେ ଉଭୟ ବାପା ଓ ମା ଦୁଇଟି ଶବ୍ଦର ମୂଲ୍ୟ କ୍ରମଶଃ ହ୍ରାସ ପାଇଲା ପରି ମନେ ହୁଏ। ଅଭିଜ୍ଞତାରୁ ଜଣାଯାଏ ଯେ ସନ୍ତାନ ସନ୍ତତିମାନେ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ନିଜର ବାପା ମାଆଙ୍କ ଉପରେ ନିର୍ଭରଶୀଳ ହୋଇ ସେମାନଙ୍କୁ ନିଜର ବୋଲି ମନେ କରିଥାନ୍ତି। ଯେତେବେଳେ ସେମାନେ ରୋଜଗାରକ୍ଷମ ହୋଇ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଆନ୍ତି, ସେହି ସମୟରେ ସେମାନଙ୍କ ପାଇଁ ବାପା ମା ଦୁଇଟି ଶବ୍ଦ ସତେ ଯେମିତି ଅଲୋଡ଼ା ହୋଇଯାଇଥାଏ। ସେହି ସମୟରେ ସେମାନେ ନିଜର ସ୍ତ୍ରୀ କଥାରେ ପରିଚାଳିତ ହୋଇ ନିଜର ହିତାହିତ ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାନ୍ତି। ଅବଶ୍ୟ ଯଦିଓ ଏହା ସମସ୍ତଙ୍କ ପକ୍ଷରେ ପ୍ରଯୁଜ୍ୟ ନୁହେଁ, ତଥାପି ପ୍ରାୟ ଅଧିକାଂଶଙ୍କ ପକ୍ଷରେ ଏହା ଦୃଷ୍ଟିଗୋଚର ହୋଇଥାଏ। ଏହି ମର୍ମରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଗପ କହିବାକୁ ଚାହେଁ ଏବଂ ମୁଁ ଆଶା କରି ମୋର ପ୍ରିୟ ଶ୍ରୋତାମାନେ ଏହି ଗପଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏହି ଗପଟି ଜୀବନରେ ନିଜର ବାପା ଓ ମାଆଙ୍କୁ ନିଜର ବୋଲି ଭାବିବା ପାଇଁ ଖୁବ୍ ସାହାଯ୍ୟ କରିବ। ତେଣୁ ଏହାକୁ ମନ ଧ୍ୟାନ ଦେଇ ଶୁଣିବାକୁ ଅନୁରୋଧ। ଗୋଟିଏ ପରିବାରର ବୃଦ୍ଧ ପିତାମାତା ଯେତେବେଳେ ପରିଣତ ବୟସରେ ପଦାର୍ପଣ କଲେ, ସେହି ସମୟରେ ସେମାନଙ୍କୁ ନାନା ରୋଗ ବ୍ୟାଧି ଗ୍ରାସ କରିବାରେ ଲାଗିଲା। ନିଜର ସନ୍ତାନ ହିସାବରେ ପୁଅଟି ରୋଗିଣା ବାପା ମାଆଙ୍କର ସେବା କରୁଥାଏ। ଯଦିଓ ରୋଗଗ୍ରସ୍ତ ପିତାମାତାଙ୍କର ସେବା କରି କରି ପୁଅଟି ନୟାନ୍ତ ହୋଇଯାଉଥାଏ, ତଥାପି ନିଜର କର୍ତ୍ତବ୍ୟ ଭାବି ସେ ବାପା ମାଆଙ୍କର ସେବା କରୁଥାଏ। ଥରେ ପୁଅଟିର ପତ୍ନୀ ତା'ର ସ୍ୱାମୀଙ୍କ ପାଖରେ ଥିବା ବୃଦ୍ଧାଶ୍ରମରେ ତାଙ୍କର ବାପା ଓ ମାଆଙ୍କୁ ନେଇ ଛାଡ଼ିଦେବା ପାଇଁ ଜିଦ୍ ଧରି ବସିଲା। ପୁଅଟି ମଧ୍ୟ ଅନ୍ୟ ଉପାୟ ନ ପାଇ ବାପା ଓ ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଗୋଟିଏ ଶିକା ଭାର ତିଆରି କଲା। ମିଛରେ ବାପା ମାଆଙ୍କୁ ଶିକା ଭାରରେ ବସାଇ ବୁଲାଇ ଆଣିବ ବୋଲି କହି ସେମାନଙ୍କୁ ଶିକାଭାର ଉପରେ ବସାଇଲା। ଏହି ସମୟରେ ପଛପଟୁ କିଛି ଶବ୍ଦ ଶୁଣାଗଲା ଯେ, ବାପା, ତୁମେ ଜେଜେବାପା ଆଉ ଜେଜେମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ସାରିବା ପରେ ଶିକାଭାରଟି ମୋ ପାଇଁ ଆଣିଥିବ, କାରଣ ତୁମେ ଓ ମାମା ଯେତେବେଳେ ବୁଢ଼ାବୁଢ଼ୀ ହେବ, ସେହି ସମୟରେ ମୁଁ ମଧ୍ୟ ତୁମମାନଙ୍କୁ ସେହି ଶିକାଭାରରେ ବସାଇ ବୃଦ୍ଧାଶ୍ରମରେ ଛାଡ଼ି ଆସିବି। ଏହା ଶୁଣି ସାରିବା ପରେ ଉଭୟ ପୁଅ ଓ ବୋହୂଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଗଲା। ସେହି ମୁହୂର୍ତ୍ତରେ ସେମାନେ ନିଜ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ନ ଛାଡ଼ି ନିଜ ପାଖରେ ରଖି ସେବା ଶୁଶ୍ରୂଷା କରିବା ପାଇଁ ସ୍ଥିର କଲେ। ପ୍ରକୃତରେ ସନ୍ତାନ ସନ୍ତତିମାନେ ନିଜ ପିତାମାତାଙ୍କ ବଳିଦାନକୁ ହୃଦୟଙ୍ଗମ କରି ସେମାନଙ୍କ ସେବାରେ ମନୋନିବେଶ କରିପାରିଲେ ହିଁ ତାହା ପିତାମାତାଙ୍କ ପାଇଁ ପ୍ରକୃତ ଅବଦାନ ହେବ ବୋଲି ମନେ କରାଯାଏ। ଆଧୁନିକ ସମାଜରେ ଯେଉଁ କେତେଜଣ ସନ୍ତାନ ନିଜ ପିତାମାତାଙ୍କର ବଳିଦାନକୁ ହୃଦୟଙ୍ଗମ କରି ସେମାନଙ୍କ ସେବାରେ ନିଜକୁ ସମର୍ପି ଦେଇଥାନ୍ତି, କେବଳ ସେମାନଙ୍କୁ ହିଁ ପୁରାଣ ପ୍ରସିଦ୍ଧ ଶ୍ରବଣ କୁମାରର ଆଖ୍ୟା ପ୍ରଦାନ କରାଯାଇଥାଏ।